ସୁଜାତା କଣ ତଡେ ରଖି ଦେ ଆରେ ଏଟି ତ ଏ ଯୋଉ ଡ୍ରେସଟା ପିନ୍ଧୁ ତୋର ନା ତେ ଏକୁଶିଆ ଛୁଆର ମୁଁ ବାହାଲା ଦେଖା ଯାଉଛି ଏରୁନୁ ପାଣି ଢାଳେ ଆଣିଲୁ ପାଣି ୟେସ୍ ଏଲୋ ଢାଳେ କଣ ମାଗୁଛୁ ମିଟୁ ନା ନେ ବାଲ୍ଟିଏ ପାଣି ନେଇ ଆସି ନେ ହେ ଭଗବାନ ସେଇଠି ଥୋଇ ଦେଇକି ଯା ଶୁଣୁ ସବୁ ତ ସରିଗଲା ଗୋଟେ କାମ କର ଝାଡୁ ମାରିଦେ ଝିଅ ମାନଙ୍କ ଭିତରେ ତ କାମ କର ନା ତୁ ଯାଉନୁ ସିଆଡେ ଯା ଗଲା ଆବେ ଆମ ଗାଁକୁ ତିନି ତିନିଟା ଗାଡି କିଏ ଏବେ ବୁଝିଲୁ ଅର୍ଜୁନ ତୁ ଆଜି ଶିଶୁପାଳ ହବାଟା ଫାଇନାଲ ଆମେ ଏତେ କରି ବୁଝେଇଲୁ ମିଟୁନାକୁ ଯାଇକି କହିଦେ କହିଦେ ତୁ କହିଲୁନି ଆଜି ଆଜି ତାକୁ ଦେଖିବା ପାଇଁ ଆସୁଛନ୍ତି କି କଥା ଆମ ଗାଁ ଆମ ଗଛ ଆମ ଫଳ ବଢ଼ରୁ ପାଚିଲା ଯେ ଆମେ ଜଗିବୁ ଆଉ ପଦା ଲୋକ ଆସି ଖାଇ ପଳେଇବେ ଶିବୁ ତୋ ଦେହ ସଉଛୁ ଟି ଆଜି ଦେଖିବେ ତାପରେ ନିର୍ବନ୍ଧ ତାପରେ ବାହାଘର ତୁ ତ କିଛି କଲୁନି ଦେଖିବୁ ସେ ବାହା ହେଇଯିବ ଠିକ ନଅ ମାସରେ ବାହାର ଯିବ ଆଉ ଦଶ ମାସ ପରେ ତୁ ଯାହାକୁ ଆଖଉଥିଲୁ ସିଏ କାଖେଇବ ତୁ ତ ଆଉ ବାହାହବୁନି ଫାଇନାଲି ହେଲେ ତୁ ଯୋଉ ଗୁଡାଙ୍କୁ କାଖଉଥିଲୁ ସେମାନେ ତତେ ଆଖେଇବେ ଆଉ ତାପରେ ହତାଶିଆ ପ୍ରେମିକର ଇଏ ଫୋଟା ଚିତ୍କାର ରୁହେ ମୁଁ କଣ ଚେଷ୍ଟା କରୁନି ସିଏ ପରା ପଟୁ ନାହିଁ ଘରେ ଶୋଇ ପଡିଲୁ ସକାଳ ଘଟଣା ଜାଣିଛୁ ନା ସେ ସ୍କୁଲ ଗଲା ବେଳେ ତୋ ଘର ଦେଇ ଅନ୍ୟ ଅନ୍ୟ ଯାଉଥିଲା ତତେ ପାଇଲାନି ତା ମନ ଦୁଃଖ କେତେ ହେଲା କହିଲୁ ସ୍କୁଲ ଗଲା ବେଳେ ମିଟୁ ନା ହଳଦିଆ ଶାଢ଼ୀ କାହିଁକି ପିନ୍ଧେ କହିଲୁ ବେକାରିଆ ଟୋକାଟେ କି ସବୁ ଦିଦି ହଳଦିଆ ଶାଢ଼ୀ ପିନ୍ଧନ୍ତି ସିଏ ତାର ପିନ୍ଧିଲା ଅସୁବିଧା କଣ ନା ଆଉ ତୁ ହଳଦିଆ ଗଞ୍ଜି ପିନ୍ଧୁଛୁ ତ ସେଇଥିପାଇଁ ତୋର ଆସି କଣ ତୁଳା ଆଉ ମିଟୁନାର ବିଛା ସିଂହ କି କର୍କଟ କାହିଁକି ହେଲାନି କାହିଁକି ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ତୁଳା ପାଖରେ ବିଛା ତୋ ପାଖରେ ସିଏ ଏତେ ପାଖାପାଖି ରହୁଛ ତୁ କହୁଛୁ ତତେ ସିଏ ଭଲ ପାଇନି ବୋଲି କାଲି ମତେ ମିଠୁନା କଣ କହିଲା ଜାଣିଛୁ କଣ କହିଲା କିରେ କହିଲା ଶିବକୁ ପାଇବାକୁ ମୋର ଭାରି ଇଚ୍ଛା ଯାଏ ହେଲେ ସିଏ ତ ମତେ କିଛି କହୁନି ମୁଁ ଝିଅ ପିଲା ତାକୁ କଣ କହିବି ଯେ ସତରେ ମିଠୁନା ତତେ କଥା କହିଲା ହଁ ପରା ଏମିତି କହିଲା ହଁ ଆଉ କଣ କହିଲା କିରେ ଆଉ କଣ କହିଥାନ୍ତେ ଯେ ସେତିକବେଳେ ମୋ ବୋଉ ଡାକିଦେଲା ମୋ ନିତ ଭାଙ୍ଗି ଗଲା ରେ ତା ମାନେ କଣ ବେ ପାହାନ୍ତି ସପନ ମିଛା ହୁଏନି ଏତେ କଥା ଶୁଣିଲା ପରେ ତୁ ଯଦି ମିଟୁନାକୁ ନ କହିବୁ ଦେଖ ଶିବୁ ତତେ କିନ୍ତୁ ଧର୍ମ ସହିବନି ଆହେ ବୀରବର କାମ କାଢ଼ କାମ କାଢ଼ କାମ କାଢ଼